ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ। ପ୍ରାୟ 10 ବର୍ଷ ତଳେ ବାଲେଶ୍ୱରରେ ଇମାମି ପେପର ମିଲ୍ସର ଗୋଟିଏ ଶ୍ରୀଜଗନ୍ନାଥଙ୍କ ଉପରେ ଗୋଟିଏ କାର୍ଯ୍ୟକ୍ରମ ହେଉଥିଲା, ଯାହାକି 32 ବେଶ ଆମର ରଥ ଶର୍ମା ମହୋଦୟ କରୁଥିଲେ। ସେଠିକି ମୋତେ ଆମର ଭୁବନେଶ୍ୱର ଗୋଟିଏ ସାନ ଭାଇ ବନଉଛି ବୋଲି ସେ ଡାକିଥିଲେ ଯେ ଅପା, ଆଉ ରଥ ଶର୍ମା ଭାଇନା କହିଛନ୍ତି ଆପଣ ଯିବେ, ଗୀତଗୋବିନ୍ଦରୁ ଆରମ୍ଭ ହେବ। ତ ମୁଁ ଏବଂ ମୋର ମିଷ୍ଟର ଯିବାକୁ ଥିଲା, ତ କୌଣସି କାର୍ଯ୍ୟବଶତଃ ମୋର ମିଷ୍ଟର ଯାଇପାରିଲେ ନାହିଁ। ସେ କହିଲେ ତତେ ଯିବାକୁ ଏକା ଯିବାକୁ ହେବ। ମୁଁ କହିଲି ଠିକ୍ ଅଛି, ଯେହେତୁ ସେମାନେ ଗାଡ଼ି ବନ୍ଦୋବସ୍ତ କରିଛନ୍ତି ମୁଁ ଏକା ଯିବି ସେଠି। ଆଉ ବାଲେଶ୍ୱରରେ ସମସ୍ତ କାର୍ଯ୍ୟକ୍ରମ ବା ସମସ୍ତ ପ୍ରକାରର ସଙ୍ଗୀତ କାର୍ଯ୍ୟକ୍ରମ ପାଇଁ ବନ୍ଦୋବସ୍ତ ହୋଇସାରିଛି, ତେଣୁ ତୋର କିଛି ଅସୁବିଧା ହେବନି, ତୁ ପଳାଇ ଆସ ବୋଲି ମୋତେ କହିଥିଲେ। ତ ମୁଁ ସେଥିପାଇଁ ଆରାମରେ ମୁଁ ଏକୁଟିଆ ଯାଇଥିଲି। ତ ମୁଁ କହିଲି ଯେ 3ଟା ବେଳେ ମୋର ସଙ୍ଗୀତ କାର୍ଯ୍ୟକ୍ରମ ଅଛି। ମୁଁ ବିଶେଷ କରି ମୋତେ କୁହାଯାଇଥିଲା ଯେ ଆପଣ ଗୀତଗୋବିନ୍ଦରୁ ଆରମ୍ଭ କରିବେ, ତାପରେ ଆପଣ ଯଦି ସମୟ ଥିବ ଆପଣ ଗୋଟିଏ 2ଟା ଭଜନ ଗାଇ ଆପଣ ପୁଣି ଭୁବନେଶ୍ୱର ବ୍ୟାକ୍ କରିଯିବେ, ସେଇଆ ହିଁ ଥିଲା। କିନ୍ତୁ ମୁଁ ଗଲାବେଳକୁ କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇନି। ମୋତେ ଆସ୍ତେ ଆସ୍ତେ ସମୟ ବଢ଼ି ଚାଲିଲା, ବଢ଼ିଲା ବେଳକୁ ସେପଟେ ଅନୁରାଧା ପଡ଼ୱାଲ ବି ଆସିଗଲେଣି, ଆହୁରି ସାନ ବଡ଼ ବହୁତ କିଛି ଆର୍ଟିଷ୍ଟ ଭର୍ତ୍ତି ହୋଇସାରିଲେଣି। କେତେ କାର୍ଯ୍ୟକ୍ରମ ରହିଛି, ଖାଲି ସଙ୍ଗୀତ କାର୍ଯ୍ୟକ୍ରମ ନଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଥିଲା। ତ ମୁଁ ପୁରା ଟେନସନ୍ରେ ପଡ଼ିଗଲି, କ'ଣ କରିବି। 6ଟା ବାଜିଲା, 6ଟା ବେଳକୁ ବି ମୋର କାର୍ଯ୍ୟକ୍ରମ ଆରମ୍ଭ ହୋଇନି, କ'ଣ କରିବି। ମୋତେ ପୁଣି ଏକୁଟିଆ ଫେରିବାକୁ ପଡ଼ିବ, ମୁଁ ବହୁତ ଚିନ୍ତାରେ ପଡ଼ିଲି। ତ ରଥ ଶର୍ମା ଭାଇନାଙ୍କୁ ମୁଁ ବାରମ୍ବାର ପଚାରିଥାଏ ଯେ କେତେବେଳେ ହେବ। ବ୍ୟସ୍ତ ହନି, ବ୍ୟସ୍ତ ହନି, ଆରମ୍ଭ ହେବ, ତୁ ଗୋଟେ 2ଟା ଭଜନ ଗୀତଗୋବିନ୍ଦ ଷ୍ଟାର୍ଟ କରିଦେବୁ, କିଛି ହେବନି, ଭଗବାନ ଅଛନ୍ତି, ଭଗବାନ ବଡ଼ ଠାକୁର ଅଛନ୍ତି, ତୁ ସେତିକି ତାଙ୍କୁ ସମର୍ପଣ କରିଦେ। କିନ୍ତୁ ମୁଁ ତାଙ୍କୁ କହିଲି ଭାଇନା ମୋତେ ଏକୁଟିଆ ତ ଯିବାକୁ ପଡ଼ିବ, ନା କିଛି ଅସୁବିଧା ନାହିଁ, ଠାକୁର ଅଛନ୍ତି ନା, ଠାକୁରଙ୍କୁ ସମର୍ପଣ କରିଦେ। ତାହା ହିଁ ହେଲା। ମୁଁ ଗାଇଲା ବେଳକୁ ଆଜ୍ଞା 7:30-7:30 ବେଳୁ ଷ୍ଟାର୍ଟ ହେଲା। ଆପଣ ଭାବିପାରୁଥିବେ ବାଲେଶ୍ୱର ଏରିଆ, ମୁଁ ସେଇଠୁ ପ୍ରଥମେ ଗାଇଲି, 2-3ଟି ମୋର ଗୀତଗୋବିନ୍ଦ ଗାଇଲି, ଯାହାକି ମୁଁ ଆପଣଙ୍କୁ ଟିକେ ଶୁଣେଇ ଦେଉଛି। ପ୍ରଥମେ ଆରମ୍ଭ କରିଥିଲି, ଚନ୍ଦନ ଚର୍ଚିତା ନୀଳ କଳେବର ପୀତ ବସନ ବନମାଳି କେଳି ଚଳନ୍ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ ହରିରିହ ମୁଗ୍ଧ ବଧୂନି କରି ବିଳାସିନୀ ବିଳାସତୀ କେଳି ପରି ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳି। ତାପରେ ମୁଁ ଓଡ଼ିଆ ଭଜନ ବି ଜଣାଣ, ଯାହାକି ଜଗନ୍ନାଥଙ୍କର ଜଣାଣ ଗୋଟେ 2ଟି ଗାଇଥିଲି, ତା ମଧ୍ୟରୁ ମଧ୍ୟ ଆପଣଙ୍କୁ 2 ଲାଇନ୍ ଶୁଣେଇ ଦେଉଛି। ଜଗନ୍ନାଥଙ୍କର ଜଣାଣ, ଜଣେ ପୁରାତନ କବି ଶ୍ରୀ ବନମାଳୀଙ୍କ ରଚନାରୁ। ମଣିମା ହେ ଏତିକି ମାଗୁଣୀ ମୋର ମରଣ କାଳରେ ଦରଶନ ଦେବ, ମରଣ କାଳରେ ଦରଶନ ଦେବ କଳା ମୁଖ କଳାକର ମଣିମା ଏତିକି ମାଗୁଣୀ ମୋର ମଣିମା ହେ ଏତିକି ମାଗୁଣୀ ମୋର।
ଏହିଭଳି ମୁଁ ଚାରୋଟି ପାଞ୍ଚଟି ଗୀତ ଗାଇସାରିକି ଯେତେବେଳେ କାର୍ଯ୍ୟକ୍ରମ ସରିଲା ବେଳକୁ ଆଜ୍ଞା 8:30-9 ହୋଇଗଲାଣି। ତ ମୁଁ ସେତେବେଳକୁ ବହୁ ଚିନ୍ତାରେ ପଡ଼ିଲି, ମୁଁ ଏଇଠି ରହିବି ନା ଯିବି ନା କ'ଣ କରିବି, ଏକୁଟି ଆଜ୍ଞା ଅଛି କ'ଣ କରିବି। ଯେଉଁ ସାନ ଭାଇଟି ବନଜ ବୋଲି ଏଇଠୁ ମୋତେ ନେଇକି ଯାଇଥିଲେ, ସେ ଆଜ୍ଞା ତାଙ୍କର ସେଠି ରହିବାକୁ ଥିଲା। ତ କ'ଣ କରିବି, ମୁଁ କେମିତି ଯିବି? ସେ କହିଲେ ଯେ ଅପା, ମୋର ତ ଗୁଡ଼େ କାମ ଅଛି, ମୋତେ ଏଠି ବହୁତ ଦାୟିତ୍ୱ ଦିଆହେଇଛି, ଆପଣ ନହେଲେ ଏଠି ରହିଯାଆନ୍ତୁ। ମୁଁ କହିଲି ମୁଁ ତ ରହିପାରିବିନି, କ'ଣ କରାଯିବ? ତ ରଥସେନା ଭାଇନାଙ୍କୁ ପୁଣି ଯାଇକି ରିକ୍ୱେଷ୍ଟ କଲି, ମୁଁ କ'ଣ କରିବି, ମୋତେ ବୁଦ୍ଧି ବତାନ୍ତୁ। ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରିଲି। ସେ କହିଲେ ନା ବାହାରିବୁ, ଠିକ୍ ଅଛି, ଟିକେ ପ୍ରସାଦ ପାଇକି ଯା। ତ ପ୍ରସାଦ ପାଇଲେ ତ ପୁଣି ଆହୁରି ରାତି ବଢ଼ିଯିବ, ମୁଁ ଏକୁଟିଆ। ମୁଁ ମାନେ ସେତେବେଳକୁ କେବଳ ଖାଲି କେବଳ ବଡ଼ ଠାକୁରଙ୍କ ନାଁ ନେବା ଛଡ଼ା ମୋର ଆଉ କିଛି ଉପାୟ ନଥିଲା। କାରଣ ମୋତେ ଯେମିତି ହେଲେ ବି ଆସି ଘରେ ପହଞ୍ଚିବାର ଥିଲା, ଭୁବନେଶ୍ୱରରେ ପହଞ୍ଚିବାର ଥିଲା। ପହଞ୍ଚିକି ଯେଉଁ ଡ୍ରାଇଭର ଥିଲେ, ସିଏ ବି କହିଲେ ଯେ ମୋର ସକାଳୁ ମଧ୍ୟ ଡ୍ୟୁଟି ଅଛି, ମୁଁ ବି ମଧ୍ୟ ମୋର ଚାକିରି କର୍ମକ୍ଷେତ୍ରକୁ ଯିବି, କ'ଣ କରିଯିବି, କ'ଣ କରିବି? ମୁଁ ଆଉ କିଛି ମୋର ସେତେବେଳେ ମାନେ କିଛି କାମ କରୁନଥାଏ। ମୁଁ ତଥାପି ପ୍ରସାଦ ପାଇବା ପାଇଁ ଲୋଭରେ ପୁଣି ପ୍ରସାଦ ବି ପାଇଲି। ପ୍ରସାଦ ପାଇକି ସେଠୁ ମୁଁ ଷ୍ଟାର୍ଟ କଲି 11:00। ଆପଣ କହିଲେ ମଧ୍ୟ କେହି ବି ମଧ୍ୟ ବିଶ୍ୱାସ କରିବେନି, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରିନି। ଆଜି ମଧ୍ୟ ମୋତେ ଭାବିଦେଲେ ଡର ଲାଗେ। ମୁଁ 11:00 ବାଲେଶ୍ୱରରୁ ଏକା ବାହାରିଥିଲି। ବସିବା ବେଳଠାରୁ ଆସିବା ପର୍ଯ୍ୟନ୍ତ ମୋତେ ତ ନିଦ ତ ଲାଗୁନଥିଲା, ନିଦ ଲାଗିଲେ ବି କେବଳ ଖାଲି ସେଇ ବଡ଼ ଠାକୁରଙ୍କ ନାଁ ନେଇକି ଆସୁଥିଲି। ପ୍ରଭୁ ଆପଣଙ୍କ ପାଇଁ ଗୀତ ଗାଇଲି, ଆପଣଙ୍କ ଯାହା କରିବେ ଆପଣ କରିବେ, ମାରିଲେ ମାରିଲେ, ରଖିବେ ରଖିବେ, ଯାହା କିଛି କରିବେ, କିନ୍ତୁ କୌଣସି ପ୍ରକାର ଅସୁବିଧା ନାହିଁ ଏଇ ଶୀତରାତ୍ରିରେ। ସେମିତି ଆସି ମୁଁ ସୁରୁଖୁରୁରେ ଆସି ମୋର ବାସଭବନରେ ପହଞ୍ଚିଥିଲି। ଗୋଟେ ଭୟଙ୍କର କଥା, ମୁଁ ବିଶ୍ୱାସ କରେନି, କିନ୍ତୁ ଯେତେବେଳେ ନିଜେ ସେଇ ଅଙ୍ଗେ ନିଭା କଥାଟାକୁ ଆପଣ ଅଙ୍ଗେ ନିଭେଇବେ, ସେତେବେଳେ ପ୍ରକୃତରେ ବିଶ୍ୱାସ କରିବେ ଯେ ହଁ କଥାଟି ସତ। କଥାଟି ଏ ଯେ ଆମେ କେନ୍ଦ୍ରାପଡ଼ାର ପାଖାପାଖି ଗୋଟେ ଜାଗାରେ କାର୍ଯ୍ୟକ୍ରମ ଯାଇଥାଉ, ଭୁଲ କହିଲି, ଜଗତସିଂହପୁର ଗୋଟେ ଜାଗାରେ କାର୍ଯ୍ୟକ୍ରମ ଯାଇଥାଉ। ସେଇଟା ସରିଗଲା କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ ସାରିକି ଆମେ ଜଷ୍ଟ ଫେରୁଛୁ, ଯେତେବେଳେ ଗଲୁ କାର୍ଯ୍ୟକ୍ରମ ଯିବା ବାଟରେ ସେ ଗାଁଟି ଏମିତି ଟିକିଏ ଅଙ୍କା ବଙ୍କା ଥିଲା ଯେ ଆମେ ସେ ବାଟ
ଫେରିଲା ବେଳକୁ କାଳେ ବାଟ ପାଇବୁନି ରାତିରେ ବୋଲିକି କିଛି ମାର୍କ କରିଥାଉ, ଯେମିତିକି ଗୋଟେ ଲେଫ୍ଟ ସାଇଡ଼୍ରେ ଭଙ୍ଗା ଘର ଅଛି, ଆଉ ଟିକେ ଆଗକୁ ଗଲେ ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ସଜନା ଗଛ ଅଛି, ଏଇସବୁ କଥାକୁ ଆମେ ମାର୍କ କରିକି ଯାଉଥାଉ। ଯେତେବେଳେ କାର୍ଯ୍ୟକ୍ରମ ସରିଗଲା ତେବେ ଫେରିଲୁ, ଫେରିଲା ବେଳକୁ କ'ଣ ହେଇଛି ନା ଆମର ଆମେ ଯେଉଁ ଗାଡ଼ିରେ ଯାଇଥାଉ ସମସ୍ତେ ସେଇ ଗୋଟେ ଗାଡ଼ିରେ ବସିଥାଉ, ପୁଣି ଆସିଲା ବେଳକୁ କହିଲୁ ହଁ ଆରେ ଡାହାଣ ପଟେ ଦେଖ ସେଇ ଗଛଟା ଅଛି, ସେଇ ଭଙ୍ଗା ଘର ଅଛି, ଏଇଠୁ ରାଇଟ୍ ଯିବା, ଏମିତି କରିକି ଫେରିଲୁ। ଜଷ୍ଟ କିଛି ବାଟ ଯାଇଛୁ, ହଠାତ୍ କିନି ଗୋଟେ ବହୁତ ବଡ଼ କଳା ବିଲେଇ ଗୋଟେ ଆମ ଗାଡ଼ି ଆଗରେ ପାସ୍ କଲା। ସେ ଆମେ ସେଠୁ ଗାଡ଼ି ରଖିଲୁ, ଠାକୁରଙ୍କ ନାଁ ହରିବୋଲ ହରି ମାନେ ହରିବୋଲ ପକାଇକି ସେଠୁ ଚାଲିଲୁ। ଯେକୌଣସି ଜାଗାରେ କିଛି ଅଘଟଣ ଘଟେ ସେ କଥା ଏକଥା ଆପଣମାନେ ଜାଣିଛନ୍ତି କି ଠାକୁରଙ୍କୁ ଡାକିଲେ ଜଗନ୍ନାଥଙ୍କୁ ଡାକିଦେଲେ ରିଷ୍ଟ ଖଣ୍ଡନ ହେଇଯାଏ। ସେଠି ସେଇଆ ହେଲା, ପୁଣି ଆଗକୁ ଗାଡ଼ି ଚାଲିଲା। କିଛି ବାଟ ଯାଇଛୁ, ଆମର ଗୋଟେ ଝିଅଟିଏ ଯିଏ ଆମ ସାଙ୍ଗରେ କୋଆର୍ଟିଷ୍ଟ ଯାଇଥିଲେ, ସିଏ ହଠାତ୍ କିନି ଗୋଟେ ବିକୃତ ସ୍ୱରରେ ଚିଲେଇବାକୁ ଲାଗିଲେ। ଆମେ ଆଶ୍ଚର୍ଯ୍ୟ ହେଇଗଲୁ ସମସ୍ତେ, ହଠାତ୍ କିନି ଦେଖିକି କାଇଁ ଚିଲଉଛନ୍ତି ଏମିତି। ତାଙ୍କୁ ଯେତେବେଳେ ପଚରାଗଲା ସିଏ ଆଉ ମାନେ ସିଏ ତାଙ୍କ କଥା କହୁନାହାନ୍ତି, ସିଏ କହୁଛନ୍ତି ମୋତେ ଛାଡ଼ିଦିଅ ମୋତେ କାହିଁକି ଆଣିଲ। ଆରେ ଏଇ ଆଶ୍ଚର୍ଯ୍ୟ କଥା, ଆମେ ତ ମାନେ ତମେ କିଏ, ତମେ କେଉଁଠୁ ଆସିଲ, କାହିଁକି ତମକୁ ଆଣିଲ, ଆମେ ତ ତମକୁ ଆଣିନୁ, ତମେ କିଏ। ସିଏ କିଛି କହୁନଥାନ୍ତି, କେବଳ କାନ୍ଦୁଥାନ୍ତି ଆଉ କହୁଥାନ୍ତି ମୋତେ ଛାଡ଼ିଦିଅ। ସେତେବେଳେ ଆମର ଯେଉଁ କିଛି ଭାଇମାନେ ଥିଲେ ସେ କହିଲେ କି ୟାଙ୍କୁ ୟାଙ୍କ ଦେହରେ କିଛି ଭୂତ ଲାଗିଛି। ସେଠୁ ଜଗନ୍ନାଥଙ୍କୁ ଡାକିଲୁ, ଜଣେ ଭାଇ ଥିଲେ ସେ କହିଲେ ଆମେ ହନୁମାନ ଚାଳିଶା ପଢ଼ିବା। ସେଠୁ ଆମେ ସମସ୍ତେ ମିଶିକି ଜୋର ଜୋରରେ ହନୁମାନ ଚାଳିଶା ପଢ଼ିଲୁ। ଯେମିତି ହନୁମାନ ଚାଳିଶା ପଢ଼ିଛୁ ସିଏ ପୁରା ବହୁତ ଜୋରରେ ମାନେ ତାଣ୍ଡବ କରିବାକୁ ଲାଗିଲା, ଏବଂ ଜେମ୍ ସରିଛି ହଠାତ୍ ସେନ୍ସଲେସ୍ ହେଇଗଲା। ସେନ୍ସଲେସ୍ ହେଇଗଲା ପରେ ପୁଣି ତାକୁ ପାଣି ଫାଣି ବାଡ଼େଇକି ସେନ୍ସ କିଛି ସମୟ ପରେ ଆସିଲା। ସେ ଥରୁଥାଏ ଏବଂ କାନ୍ଦୁଥାଏ, ସେ କହୁଥାଏ ଯେ ମୋତେ ପାଖରେ ବସାନ୍ତୁ, ସିଏ ଏଇଠି ପାଖରେ ଅଛି ମୋତେ ନେଇଯିବ। ତା କଥା ତଥାପି ଆମେ ବୁଝିପାରୁନଥାଉ, ଯାହା ବି ହଉ କିଛି ସମୟ ପରେ ସିଏ ତା ପରିସ୍ଥିତିକୁ ପୁଣି ଫେରିଲା ଏବଂ ଭଲସେ କଥାବାର୍ତ୍ତା ହେଲା ଆମ ସାଙ୍ଗରେ। ମୁଁ ବିଶ୍ୱାସ ବି କରିପାରିଲିନି, ଗୋଟେ ଧଳା ବିଲେଇ, ପୁରା ଧଳା ବିଲେଇ, ଗୋଟେ ରାସ୍ତାର ଏକଡ଼ରୁ ସେକଡ଼କୁ, ସେକଡ଼ରୁ ଏକଡ଼କୁ, ଦୁଇପଟକୁ ଡେଉଁଛି। ମୁଁ ତାକୁ ଦେଖିକି ହଠାତ୍ ଭାବିଲି ଇଏ କ'ଣ ହେଉଛି, ଗାଡ଼ି ତ ଆମର ସ୍ପିଡ଼ି ଅଛି ମାନେ ବିଲେଇଟା ଯଦି ପାସ୍ କରିବ ଥରେ ପାସ୍ କରିବ, ପୁଣି ଏପଟ ସେପଟ ମୁଁ ବୋଧେ ଭୁଲ ଦେଖୁଛି। ମୁଁ ସେ ଭାଇଙ୍କୁ ଡାକିଲି, ମୁଁ କହିଲି ବୁବୁନ ଭାଇ ଆପଣ ଦେଖନ୍ତୁ ଗୋଟେ ବିଲେଇ ଏପଟ ସେପଟ ଡେଉଁଛି, ଆପଣ ଦେଖିପାରୁଛନ୍ତି। ସିଏ ମୋତେ କହୁଛନ୍ତି ଯେ ମୁଁ ଦେଖୁଛି ଗାଡ଼ି ଉପରୁ ଡେଉଁଛି ବୋଲି। ସେ ଯାହା ବି ହଉ ଆମେ ହଠାତ୍ ଏମିତି ଦେଖି ଆମ କଥାବାର୍ତ୍ତା ଭିତରେ ସେ ଯେଉଁ ଡ୍ରାଇଭର ଯିଏ ଚଲାଉଥିଲେ ଏତେ ସ୍ପିଡ଼ି ଗାଡ଼ି ତାଙ୍କର ଯାଉଛି, ସେ ସମୟରେ ଆମେ ଦେଖିଲୁ ଇଏ କାହିଁ ଏତେ ସ୍ପିଡ଼ି ଚଲାଉଛନ୍ତି, ଏବଂ ରାଗିକି ପୁରା ଷ୍ଟେରିଂ ଧରିଥାନ୍ତି। ମୁଁ ହଠାତ୍ ଡରିଗଲି ପୁରା, ଭୁବନ ଭାଇଙ୍କୁ କହିଲି, ମୁଁ କହିଲି ଭାଇ ଇଏ କ'ଣ ହେଉଛି ହଠାତ୍, ଇଏ କି ପରିସ୍ଥିତି। ସେଠୁ ସେ ଗାଡ଼ିଟିକୁ ହାତରେ ସେ ବ୍ରେକ୍ ମାରି ଗୋଟେ ଡ୍ରାଇଭରକୁ ବହୁତ ଗୁଡ଼େ ଚଟକଣି ବଜାଇଲେ। ଆଉ ଏମିତି ଜାଗାରେ ସେ ଗାଡ଼ିଟି ଥିଲା, ଯଦି ଆଉ ମାତ୍ର ଦଶ ପାଞ୍ଚ ହାତ ବାଟ ଆଗକୁ ଯାଇଥାନ୍ତା ଆମେ ଯେତେ ଥିଲୁ ବୋଧେ ଆଉ ନଥାନ୍ତୁ। ଆମେ ତାଙ୍କ ସିଟ୍ରୁ ତାଙ୍କୁ ନେଇ ଆସୁ, ଡ୍ରାଇଭର ସିଟ୍ରୁ ଡ୍ରାଇଭରଙ୍କୁ ନେଇ ଆସିଲୁ, ହଠାତ୍ କିନ୍ତୁ ଦେଖିଲା ବେଳକୁ ତାଙ୍କ ଦେହରେ ଭୂତ ସବାର କରିଛି। ଆଚ୍ଛା ଇଏ କି ଆଶ୍ଚର୍ଯ୍ୟ କଥା, ଆମ ପାଖରେ ଏମିତି କାହିଁକି ହେଉଛି, ଇଏ ତାଙ୍କୁ ଛାଡ଼ିକି ୟାଙ୍କୁ, ୟାକୁ ଛାଡ଼ିକି ତାକୁ। ଆମେ ରାତି ସାରା ସେମିତି ସେଇ ଗାଡ଼ି ଭିତରେ ସମସ୍ତେ ବସିଥାଉ, କେବଳ ଠାକୁରଙ୍କ ନାଁ ନେଇ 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 ପାଖାପାଖି ରାତି ତିନିଟା ଚାରିଟା ହୋଇଗଲା। ସେଠି ମଝିରେ ମଝିରେ ବହୁତ ଘଣ୍ଟେ ଅଧଘଣ୍ଟେ ପରେ ଗୋଟେ ଗୋଟେ ଗାଡ଼ି ଆସୁଥାଏ, ଯାହାକୁ ହାତ ଦେଖିଲେ କେହି ରହୁନଥାନ୍ତି। ସେଠୁ ସକାଳ ପାଇଲା, ଆମେ ସମସ୍ତଙ୍କୁ ସେଠୁ ଡାକିଲୁ, ଯେତେବେଳେ ପାହାନ୍ତିଆ ପାହାନ୍ତିଆ ହେଇଆସିଲା ସମସ୍ତଙ୍କୁ ସେଠୁ ଡାକିଲୁ। ସେଠି ସେ ପାଖଆଖ ଯେତେ ଲୋକ ଥିଲେ ସେ କହିଲେ ଆପଣ କେଉଁଠିକି ଯାଇଥିଲେ, ଆମେ ସେ ଗାଁଟି ନାଁ କହିଲୁ, ମୋର ପର୍ଟିକୁଲାର ଗାଁଟି ଭଲରେ ମନେ ପଡ଼ୁନି ନାଁଟା, ସେ ପାଖ ଗାଁଟା ନାଁ କହିଲୁ, ଏବଂ ସେ କହିଲେ ଯେ ହଁ ଏଠି ଏମିତି କିଛି ଆଗରୁ ହେଇଥିଲା ଏବଂ ଏମିତି କିଛି ହୁଏ, ଆଉ ଆପଣମାନେ କେମିତି ସେଥିରୁ ବଞ୍ଚିଲେ ବା କେମିତି ତା'ର କ'ଣ ପ୍ରତିକାର ଥିଲା। ଆମେ କହିଲୁ କିଛି ନାହିଁ ଆଜ୍ଞା, କେବଳ ଠାକୁରଙ୍କୁ ଡାକିକି, ଜଗନ୍ନାଥଙ୍କୁ ଡାକିକି, ହନୁମାନ ମହାପ୍ରଭୁଙ୍କୁ ଡାକିକି ରାତି ସାରା ଆମେ ଏଠି ଅଛୁ। ବୋଧେ ଠାକୁରଙ୍କୁ ସେଦିନ ଆମେ ଠାକୁରଙ୍କ ପାଇଁ କେବଳ ବଞ୍ଚିଲୁ, ଜଗନ୍ନାଥଙ୍କ ପାଇଁ। ମୋର ଦିନେ ବହୁତ ଗୋଟେ ଅସୁବିଧା ପଡ଼ିଥିଲା ମୋର, ମୁଁ ଗୋଟେ ଜାଗାରୁ ପଇସା ମୁଁ ଆଣିଥିଲି, ମୋ ପଇସା ସବୁ ପ୍ରାୟ ଲକ୍ଷ ଟଙ୍କା ଖଣ୍ଡେ ଧାର କରିକି ଆଣିଥିଲି ଗୋଟେ ଜାଗାରୁ, ସବୁ ପଇସା ସୁଝିଦେଲି। ସୁଝିଲା ପରେ ମୋର ସାତ ହଜାର ଟଙ୍କା ରହିଲା, ସାତ ହଜାର ଟଙ୍କା ମୁଁ ଦିଦି ବୋଲି ଲୋକ ଜଣ କମେଣ୍ଟମେଣ୍ଟ କଲି, ଏତେ ଅଲରେଡ଼ି ପଇସା ସବୁ ଦେଇଦେଇଥିଲି, ଆଉ ତ ପଇସା ମୋ ପାଖରେ ନଥିଲା, ମୋ ପାଖରେ ସମୁଦାୟ ହଜାର ଟଙ୍କା ଥିଲା, ଆଉ ଛଅ ହଜାର ଟଙ୍କା ନିହାତି ଦରକାର। ତାକୁ ଯେଉଁ ଡେଟ୍ ଦେଇଥିଲି ସେ ଡେଟ୍ ରାତି ନଅଟା ବେଳକୁ ତାକୁ ମୁଁ ଡାକିଥିଲି, ମୁଁ କହିଲି ରାତି ନଅଟା ବେଳକୁ ତୁମେ ଆସିବ, ତୁମ ପଇସା ତୁମେ ନେଇଯିବ।
ସେଠୁ ଠାକୁରଙ୍କ ମୁଣ୍ଡିଆ ମାରିକି ଗଲି ଘରକୁ। ଘରୁ ଯିବା ବାଟରେ ମୁଁ ତ ପଇସାଟା ଦେଇନି, କେମିତି କ'ଣ କ'ଣ ଦେବା। ଠିକ୍ ବାଟରେ ଯାଉ ଯାଉ ଜଷ୍ଟ ଘର ମୋର ଅଳ୍ପ ବାଟ ଅଛି, ବାଟରେ ମୋର ଦରକାର ଥିଲା 6000 ଟଙ୍କା। 6000 ଟଙ୍କା ସେ ବାଟରେ ପଡ଼ିଛି, କିନ୍ତୁ ବାଟରେ ସେ 6000 ଟଙ୍କା ପଡ଼ିଛି। ମୁଁ ସେଠୁ ମୁଁ ଆଉ ଜାଣିପାରିନି, ମୋ ଗାଡ଼ି ବି ଆଗକୁ ନେଇକି ମୁଁ ପଳେଇଛି। ଆଉ ତଥାପି ମୁଁ କହିଲି କ'ଣ ଗୋଟେ ପଇସାରେ ପଡ଼ିଛି, କ'ଣ ପଡ଼ିଛି ଏମିତି ଭାବିକି ମୁଁ ମୋଟରସାଇକେଲ ରଖିଲି। ମୋଟରସାଇକେଲ ରଖିକି ପଛକୁ ଫେରିକି ଆସିଲି, ଆସି ଦେଖିଲା ବେଳକୁ ଜଷ୍ଟ 500 ଟଙ୍କିଆ ନୋଟ 6000 ଟଙ୍କା ହିଁ ପଡ଼ିଛି। ମୁଁ ସେଠୁ ଘରକୁ ଗଲି, ଘରକୁ ଗଲାବେଳକୁ ଯେଉଁ ଲୋକ ପଇସା ଦେବାର ଥିଲା ସେ ଲୋକ ଆସି ଆମ ଘର ଦୁଆର ଘରେ ଠିଆ ହେଇଛି, କହୁଛି ଭାଇନା ଆଉ ପଇସା ଦେବେ ବୋଲି କହିଥିଲି, ତୁମେ ଆସି ଅପେକ୍ଷା କରିଛି। ଆଉ 9ଟା ବେଳେ କହିଥିଲେ ତ ସାଢ଼େ 9ଟା ହେଇଗଲାଣି, ମୁଁ କହିଲି ଭାଇନା କାଇଁ ଫୋନ୍ ଫୋନ୍ କଲେନି, ହଁ ଟିକେ ଆପଣ ଅପେକ୍ଷା କରନ୍ତୁ। ମୁଁ ସେଠୁ ଘରକୁ ଗଲି ଆଉ 1000 ଟଙ୍କା ପାଇଁ ଘରେ ଥିଲେ ଆଣିଲି, 7000 ଟଙ୍କା ମିଶି ତାକୁ ଦେଇଦେଲି, ତାକୁ 7000 ଟଙ୍କା ଦେଇଦେଲି। ଦେଇଦେଲା ପରେ ମୋର ମାନେ ପୁରା ଆଖିରୁ ଖାଲି ଯେଉଁ ଲୁହ ଖାଲି ବୋଇଲା ଭଳିଆ ବୋଇଲା, ବହୁତ ମୋତେ ଇଏ ଲାଗିଲା। ଯାହା ହେଉ ପ୍ରଭୁଙ୍କର ମୋ 7000 ଟଙ୍କା ଦରକାର ଥିଲା, ସେ 7000 ଟଙ୍କା ହିଁ ମୋର ମାନେ 6000 ଟଙ୍କା ଦରକାର ଥିଲା, 1000 ଟଙ୍କା ଘରେ ଥିଲା, ସେ 6000 ଟଙ୍କା ମୋତେ ମୁଁ ପାଇଗଲି। ଆଉ ଗୋଟେ ଅନୁଭୂତି ମୋର, ମୁଁ ସବୁବେଳେ ଜଗନ୍ନାଥ ପୁରୀ ଯାଏ, ସବୁବେଳେ ଯାଏ ମାସକେ ଥରେ ଦୁଇ ଥର, ଯେତେବେଳେ ମୁଁ ସମୟ ହେବ ଯେମିତି ହେଲେ ଠାକୁର ଲାଗି ମୁଁ ପୁରୀ ଯାଏ। ଜଗନ୍ନାଥ କ'ଣ କହିଲି, ମୁଁ ପ୍ରଭୁ କେମିତି ଟିକେ ସିରିଟି ଯାଇ ବୁଲିକି ଆସନ୍ତି। କିନ୍ତୁ ଜଗନ୍ନାଥକୁ ମୁଁ ମୁଣ୍ଡିଆ ମାରିକି ଆସିଲି, ମୁଣ୍ଡିଆ ମାରିକି ଆସିବାର ପରେ 15-20 ଦିନ ପରେ ମୋ ସେ ସାଙ୍ଗସାଥି କିଛି ଏକାଠି ହେଲେ, କହିଲେ ଯିବା ସିରିଡ଼ି ବୁଲିବା ପାଇଁ। ମୁଁ କହିଲି ସିରିଡ଼ି ଯାଉଛି, ପଇସା ପତ୍ର ନାହିଁ, କେମିତି କ'ଣ ନା ଯିବା ହାରି ଆଉ। ସେଠୁ ସିରିଡ଼ି ଟିକେଟ୍ ଆମେ କଲୁ। ସେତେବେଳେ ମୁଁ ଗୋଟେ 7-8 ବର୍ଷ ତଳେ ଗୋଟେ ବିଲ୍ଡର୍ ଲାଇନ୍ରେ ମୁଁ କାମ କରୁଥିଲି, ପ୍ରାୟ 9-10 ବର୍ଷ ତଳେ। ସେତେବେଳେ ପୂଜାପୂଜି ଲାଇନ୍ ମୁଁ ଆସିନଥାଏ, 10 ବର୍ଷ ତଳେ ମୁଁ ବିଲ୍ଡର୍ ଲାଇନ୍ରେ କାମ କରୁଥିଲି। ସେଠି ବେପାର ପତ୍ର ଆମେ ସେ ଜାଗା ଗୋଟେ ବେପାର କରୁଥିଲୁ, ବେପାର ପତ୍ର କିଛି ନଥିଲା, ଭାରି ମନ ଦୁଃଖ ଥିଲା। ଏମିତି କହିକି ସେଠୁ ଜଗନ୍ନାଥ ମୁଣ୍ଡିଆ ମାରିଲି, ମୁଣ୍ଡିଆ ମାରିକି ଶିରିଡ଼ି ଗଲି ଟ୍ରେନ୍ରେ। ଶିରିଡ଼ି ଯାଉଛି ଠିକ୍ ଅଧା ବାଟ ପ୍ରାୟ ଆନ୍ଧ୍ରା ପାଖାପାଖି, ମୋତେ ଫୋନ୍ ଗଲା ଯେ ତୁମେ ଯେଉଁ ଜାଗା ଯେଉଁ ଲୋକଙ୍କୁ ଦେଖେଇଥିଲ ସେ ଲୋକ ଏଇଠିକି ଆସିଛନ୍ତି, ସେ ଜାଗା ବୁକିଂ ହେବ। ମୁଁ ସେଠୁ ଆମ ମାଲିକଙ୍କୁ ଫୋନ୍ କଲି, ମୁଁ କହିଲି ମୁଁ ମାନେ ଏତେ ଦିନ ଲାଗି ଲାଗି କାମ ହେଲାନି, କିନ୍ତୁ ଟ୍ରେନ୍ରେ ବସିବା ଭିତରେ ସେ କାମଟା ହେଲା। ହଉ ସେଠୁ ଫୋନ୍ କଲି, ସେ କାମ ସବୁ ଠିକ୍ ହେଇଗଲା। ମୁଁ କହିଲି ହଉ ଶିରିଡ଼ି ବୁଲିକି ଯେମିତି ଶିରିଡ଼ି ପହଞ୍ଚିବି, ରିଟର୍ନ ଆସିକି ଭୁବନେଶ୍ୱରରେ ପହଞ୍ଚିବି, ଜଗନ୍ନାଥ କିନ୍ତୁ ଦର୍ଶନ କରନ୍ତି, କିନ୍ତୁ ଦର୍ଶନ ଜଗନ୍ନାଥଙ୍କ ଦର୍ଶନ କେମିତି କରିବି ମୁଁ, କାରଣ ଅଲରେଡ଼ି 7-8 ଦିନ ଟାଇମ୍ ମୁଁ ରେପୋର୍ଟ ଗଲାଣି, ଆଉ ତ ଗୋଟାଏ ବି ଘଣ୍ଟାଏ ଛୁଟି ମିଳିବନି ମୋତେ ବାବୁ ଯିବା ପାଇଁ, ହଁ ଦେଖିବା କ'ଣ ହେଉଛି ଆଉ। ଏହା କହିକି ସେଠୁ ଟ୍ରେନ୍ରୁ ଓହ୍ଲେଇକି ସେଠୁ ଘରକୁ ଆସିଲି। ସେଦିନ ପହିଲି କାର୍ତ୍ତିକ ହୋଇଥିଲା, ମୁଁ ସକାଳୁ ଆସି ପହଞ୍ଚିଲି, ପହଞ୍ଚିକି ସେଠୁ ଅଫିସ୍କୁ ଗଲି। ଅଫିସ୍କୁ ଗଲାବେଳକୁ ଯେଉଁ ଆମ ସେ ଜାଗା ଯେଉଁ ସେପଟେ ଯେଉଁ ମୋତେ ଫୋନ୍ କରିଥିଲେ ଯେ ସବୁ ଠିକ୍ଠାକ୍ ହେଇଯାଇଥିଲା ବୋଲି, ସେ ଜାଗା ଦେଖିଲାବେଳକୁ ରେଷ୍ଟି ହେବ ପିପିଲିରେ। ଆମେ ଯେଉଁ ଗଲୁ ପିପିଲି, ପହିଲି କାର୍ତ୍ତିକ ଦିନ ପହଞ୍ଚୁ, ସେଇଦିନ ହିଁ ସାଙ୍ଗେ ସାଙ୍ଗେ ମୁଁ ମାନେ ଘରେ ପହଞ୍ଚିକି ଅଧଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ଅଫିସ୍ ଯାଇକି ଅଫିସ୍ ସାଙ୍ଗେ ସାଙ୍ଗେ ସେଠୁ ଅଫିସ୍ କାର୍ରେ ସେଠୁ ଆମେ ଗଲୁ ପିପିଲି। ପିପିଲି ଗଲାବେଳକୁ ପିପିଲି ସେନେ କ'ଣ ତାଙ୍କ ତହସିଲରେ କ'ଣ ଗୋଟେ ଗଣ୍ଡଗୋଳ ଅଛି, ପିପିଲି ରେଷ୍ଟି ଜାଗା ହେଲାନି, ବୋଲେ ପୁରୀ ଯିବାକୁ ପଡ଼ିବ। ଆମେ ସେଠୁ ପୁରା କାର୍ରେ ପୁରା କମ୍ଫର୍ଟେବୁଲି ପୁରୀ ଗଲୁ, ପହିଲି କାର୍ତ୍ତିକ ଦିନ ପୁରୀ ଯାଇକି ସେଠି ତହସିଲ ସେ ଜାଗା ରେଷ୍ଟି ଗୋଟେ ଡେରି ହେଲା। ଆମେ ସେଠୁ ଜଗନ୍ନାଥ ମୁଁ ବହୁତ କହିଲି ପ୍ରଭୁ କେମିତି ସେଇଠି ଆସି ଜଗନ୍ନାଥ ଦର୍ଶନଟି କେମିତି କରିବି। ସେଇଦିନ ହିଁ ମୁଁ ସେଇ ପହିଲି କାର୍ତ୍ତିକରେ ପୁରୀ ମାନେ ପିପିଲି ଜାଗା ରେଷ୍ଟି ତ ହେଇପାରିଲାନି, ପୁରୀ ଗଲି, ପୁରୀ ସେ ଜଗନ୍ନାଥ ଦର୍ଶନ ଭଲ ଭାବରେ କଲି, ଅଭଡ଼ା ଖାଇଲି, ସବୁ କାମ ଛିଣ୍ଡେଇକି ତହସିଲ ଅଫିସ୍ ଗଲି, ସେଦିନ ଜାଗା ରେଷ୍ଟି ହେଇପାରିଲାନି। କିନ୍ତୁ ତା ପରଦିନ ପୁଣି ଥରେ ତୁମେ ଆସିବ, କାମ ଅଧା ହେଇକି ରହିଲା, ପୁଣି ତା ପରଦିନ ପୁଣି ସେଠୁ ଆଉ ଥରେ ପୁଣି ଥରେ ପୁରୀ ଗଲୁ, ପୁଣି ଥରେ ଜଗନ୍ନାଥ ଦର୍ଶନ କଲୁ, ଜାଗା ରେଷ୍ଟି ହେଲା। ଜଡ଼ା ମୋର
ରେ ରାସ ରସିଆ ରେ ଭାବରେ ବନ୍ଧା ମନ ବାର ମାସିଆ କାଳିଆ ଦଣ୍ଡ ବେଶ ହୋଇଥାଏ। ମୁଁ 2000 ପଦ୍ମଫୁଲ ଆଣି ଆମର ପରିବାର ଯାକ ସମସ୍ତେ ନ ଖାଇ ନ ପାଇ ଗୁନ୍ଥିଥାନ୍ତି। ଫୁଲ ଗୁନ୍ଥା ସରିଲା ପରେ ମୋର ଟିକିଏ ବ୍ୟତିକ୍ରମ ହେଲା, ମୁଁ ଗୋଟେ ଜାଗାକୁ ପଳେଇଲି। ପଳେଇଲା ପରେ ମୁଁ ଫେରିଲା ବେଳକୁ ଲେଟ୍ ହେଲା। ଆମର ସମସ୍ତେ ଗୁନ୍ଥା ସରିଲା ପରେ ଫୁଲ ସମସ୍ତେ ବ୍ୟସ୍ତ ହେଲେ, କହିଲାରେ ଆମେ ଏତେ କଷ୍ଟରେ ଫୁଲ ଗୁନ୍ଥିଛୁ, ଆଜି ଯଦି ମନ୍ଦିରରେ ଚଢ଼ା ନେବ ଅସୁବିଧା ହେବ, ତୁମେ କୁଆଡ଼େ ଯାଇଛ, କ'ଣ କରିଛ? ଆଜ୍ଞା, ସେଦିନ ମୁଁ ସେଠୁ ଆସିଲା ପରେ ବ୍ୟତିକ୍ରମ ସମୟ ବ୍ୟତିକ୍ରମ ହୋଇଯାଇଥିଲା। ସମସ୍ତେ ମୋତେ ବିରକ୍ତ ହେଲେ। ବିରକ୍ତ ହେଲା ପରେ ମୁଁ ସେମାନଙ୍କୁ ଧରିକି ଗାଡ଼ିରେ ଗଲି। ଗଲା ପରେ ଆଜ୍ଞା, ମୁଁ ପଚାରିଲି ଗାରଦକୁ, ବଡ଼ସିଙ୍ଗାର ବେଶ ଆଉ କେତେ ସମୟ ବାକି ଅଛି? ଆଜ୍ଞା, ପିପିଲ ଠାରୁ ଆଉ ଘଣ୍ଟାକର ବାଟ ପୁରୀ। ମୋତେ ସେ ପୁରୀର ସେବକମାନେ କହିଲେ ବଡ଼ସିଙ୍ଗାର ବେଶ ବର୍ତ୍ତମାନ ଚାଲିଅଛି, ତୁମେ କେଉଁଠି ଅଛ? ଗୁନା ବାବା, ମୁଁ କହିଲି ମୁଁ ପିପିଲିରେ ଅଛି। ନା, ଆଉ 10 ମିନିଟ୍ ପରେ ବଡ଼ସିଙ୍ଗାର ବେଶ ସରିବ। ଆଜ୍ଞା, ତିନି ତୁଣ୍ଡରେ ଛେଳି କୁକୁର, ମୋ ସ୍ତ୍ରୀ, ମୋ ମା, ମୋର ସାନ ଭାଇର ସ୍ତ୍ରୀ ସମସ୍ତେ କହିଲେ ଆମେ ଏତେ କଷ୍ଟରେ ଫୁଲଗୁଡ଼ା ଗୁନ୍ଥିଛୁ, ଆଉ 10 ମିନିଟ୍ ପରେ ବଡ଼ସିଙ୍ଗାର ବେଶ ସରିଲା ପରେ ତ ଫୁଲ ଲଗା ହୋଇପାରିବନି, ଆମେ ସକାଳୁ କେହି ଖାଇନୁ ପିଇନୁ, କେତେ କଷ୍ଟ କରି ଗୁନ୍ଥିଛୁ, ଯଦି ଫୁଲଟା ଲଗା ନ ହୋଇପାରିବ ଆମ ମନରେ କଷ୍ଟ ହେବ। ତେଣୁ ମୁଁ ଆଜ୍ଞା କ'ଣ କଲି, ମୁଁ କହିଲି ସେଠି କହିଲି ଯଦି ସେମାନେ ପ୍ରତିଜ୍ଞା କଲେ ଯଦି ଆଜି ଜଗନ୍ନାଥ ପାଖରେ ଫୁଲ ଲଗା ହୋଇ ନପାରିବ ଆମେ ଆଜିଠାରୁ ଆଉ ଗୁନ୍ଥିବୁ ନାହିଁ। କିନ୍ତୁ ଆଜ୍ଞା, ମୁଁ ଯେତେବେଳେ ପୁରୀରେ ଯାଇ ପହଞ୍ଚିଲି, ଦୌଡ଼ି ଦୌଡ଼ି ଗଲି ସେ ଫୁଲ ବ୍ୟାଗକୁ କାନ୍ଧରେ ଧରି। ଗଲାବେଳକୁ ବଡ଼ସିଙ୍ଗାର ବେଶ ଚାଲିଛି। ସମସ୍ତେ କହିଲେ କ'ଣ ବଡ଼ସିଙ୍ଗାର ଚାଲିଛି? ଆଜ୍ଞା, ସେଦିନ ହେଉଛି 2 ଥର ବଡ଼ସିଙ୍ଗାର ବେଶ ହୁଏ, ଫାର୍ଷ୍ଟ ବେଶ ହେବ, ପୁଣି ସେକେଣ୍ଡ ବେଶ ହେବ। ମୁଁ ଯେମିତି ଆଜ୍ଞା ନେଇକି ବଡ଼ସିଙ୍ଗାର ବେଶରେ ଫୁଲ ପହଞ୍ଚାଇ ଦେଇଛି ଜଣେ ପଣ୍ଡକାଲାରେ, ବାଙ୍କି ଟୋକା ଫୁଲ ଆଣେ ଆଣେ ସାଙ୍ଗେ ସାଙ୍ଗେ ଲାଗିହେବ, ମୁଁ ଆଜ୍ଞା ଯେମିତି ଫୁଲ ନେଇକି ପହଞ୍ଚାଇଛି ସେ ଫୁଲ ମାଡ଼ 3ଟା ଠାକୁର ପାଖରେ ଚଢ଼ା ହେଲା। ତାପରେ ସେ କର୍ପୂର ଦେଇକି ଆଉ ସିଂହାସନରୁ ଓହ୍ଲାଇଲେ। ସେଠୁ ମୋ ମା, ମୋର ସାନ ଭାଇର ସ୍ତ୍ରୀ, ମୋ ସ୍ତ୍ରୀ କହିଲେ ତୁମେ କ'ଣ ବୋଧେ ଗୁଣି କରିଛ? ମୁଁ କହିଲି ନାଇଁ ନାଇଁ, ମୁଁ ଗୁଣି କରିନି, ମୁଁ ଠାକୁରଙ୍କୁ ନିବେଦନ କଲି। ସମସ୍ତେ କହୁଛନ୍ତି ଆଉ ଫୁଲ ଗୁନ୍ଥିବେ ନାହିଁ, ତେଣୁ ଯଦି ଫୁଲ ଚଢ଼ା ନ ହେବ ମୋର ତ ଘରେ ଆଉ ଫୁଲ ଗୁନ୍ଥା ହୋଇପାରିବ ନାହିଁ, ତେଣୁ ଆପଣଙ୍କୁ ହାତ ଟେକିଦେଲି। 10 ମିନିଟ୍ ଆଉ ବଡ଼ସିଙ୍ଗାର ବେଶ ହେବାକୁ ବାକି ଅଛି, କିନ୍ତୁ ଡବଲ ବଡ଼ସିଙ୍ଗାର ବେଶ ଯୋଗୁଁ ମୁଁ ସେଠି ନେଇକି ଫୁଲ ପହଞ୍ଚାଇ ପାରିଲି ଏବଂ ମୋ ଫୁଲ ଲାଗିହେଲା। ତେଣୁ ମୁଁ ଜାଣିଛି ଯାହାର କେହି ନାହିଁ ତାର କାଳିଆ ଅଛି। ମୁକଂ କରଦି ବାଚଳୁ ପଙ୍ଗୁ ଲଙ୍ଗୟତିଗିରି, ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ହି ମାଧବ। ଜୟ ଜଗନ୍ନାଥ।